ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ନିହାତି ଭାବେ ମୋ ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କର ମଙ୍ଗଳ କରନ୍ତୁ ଆଉ ଭଲରେ ରଖନ୍ତୁ। ଦେଖନ୍ତୁ, ଆଜି ମୁଁ ଗୋଟେ ଟପିକ୍ ନେଇକି ଆସିଛି। ଆପଣମାନେ ଜାଣିଥିବେ, ଆଜିକାଲି ଘରେ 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 ନିହାତି ପ୍ରାୟ ସମସ୍ତଙ୍କ ଘରେ ଗୋଟିଏ ରୋଗ ଦେଖାଯାଉଛି, କ୍ୟାନ୍ସର। ଠିକ୍ ଅଛି। କ୍ୟାନ୍ସର ହେଲେ ସମସ୍ତେ ପୁରା ଡରିଯାଆନ୍ତି କି କ୍ୟାନ୍ସର ହେଇଛି। ସେ ଲୋକ ସହିତ ମିଳାମିଶା, ଖାଇବା ପିଇବା ସବୁ କିଛି ବନ୍ଦ କରିଦିଅନ୍ତି। ସେ ଲୋକ ବହୁତ ମାନେ ଏକା ପଡ଼ିଯାଆନ୍ତି। କିନ୍ତୁ ସେ ମନରେ ମନେ ବହୁତ ବି ଡରିଯାଆନ୍ତି କି ମୋର ଏମିତି ହେଇଛି, ସେମିତି ହେଇଛି, ଏଇଟା ବହୁତ ବଡ଼ ରୋଗ। ଅବଭିୟସଲି ଏଇଟା ବହୁତ ବଡ଼ ରୋଗ, କିନ୍ତୁ ଏହାର ପ୍ରପର୍ ଟ୍ରିଟମେଣ୍ଟ ଦ୍ୱାରା ଆଜିକାଲି ଟେକ୍ନୋଲୋଜି ଯେମିତି ବାହାରିଲାଣି, ସବୁ ଭଲ ବି ହେଇଯାଉଛନ୍ତି। ତାପରେ ବି ମୁଁ ଆପଣଙ୍କ ପାଖରେ ଗୋଟେ ମନ୍ତ୍ର ରଖୁଛି କି ଗୋଟେ ଉପାୟ ବି ରଖୁଛି କି ଯଦି କ୍ୟାନ୍ସରଟା ଫାର୍ଷ୍ଟ ଷ୍ଟେଜ୍ରେ ଥିବ, ଯଦି ପୁରା ଲାଷ୍ଟ ଷ୍ଟେଜ୍ରେ ଅଛି ସେଇଟା ଅଲଗା କଥା, ଯଦି କ୍ୟାନ୍ସର ଫାର୍ଷ୍ଟ ଷ୍ଟେଜ୍ରେ ଥାଏ, ତାହେଲେ ଏଇ ଉପାୟଟା କରନ୍ତୁ। ନିହାତି ଭାବରେ ଭଗବାନ ନୃସିଂହ ଦେବଙ୍କ କୃପାରୁ ନିହାତି ଭାବରେ ଏଇ ରୋଗଟା ଭଗବାନ ଦୟା କରିବେ, ଆପଣଙ୍କର ଭଲ ହେଇଯିବ। ଆଉ ଯଦି ବି କ୍ୟାନ୍ସର ଯେଉଁମାନଙ୍କର ଲାଷ୍ଟ ଷ୍ଟେଜ୍ରେ ଅଛି, ସେମାନେ ବି ଏଇ ଉପାୟଟା କରନ୍ତୁ। ହୁଏତ ତାଙ୍କର କିଛିଟା କଷ୍ଟ ଯନ୍ତ୍ରଣାରୁ ହୁଏତ ମୁକ୍ତି ପାଇପାରନ୍ତି। ଭଗବାନ ତାଙ୍କୁ ଦୁଃଖ ଦୂର କରିପାରନ୍ତି। ଆଜିକାଲି ଭଗବାନଙ୍କ ପାଖରେ କିଛି ତ ଅସମ୍ଭବ ନୁହେଁ, ଆପଣମାନେ ସମସ୍ତେ ଜାଣିଥିବେ। ତ ଦେଖନ୍ତୁ, ध्यान से ଶୁଣିବେ ଉପାୟଟି। ଯଦି ମିଳୁଛି, ବୁଝିଲେ, ଗୋଟେ ରୁଦ୍ରାକ୍ଷ ଗଛ ଲଗାନ୍ତୁ। ଆପଣଙ୍କ ବାଡ଼ିରେ ହେଉ କି ଚଉଁରା ପାଖରେ ହେଉ, କେଉଁଠି ବି ଭଲ ଜାଗା ଦେଖିକି ଗୋଟେ ରୁଦ୍ରାକ୍ଷ ଗଛ, ତା ପାଖରେ ଭଗବାନଙ୍କର, ଶଙ୍କରଙ୍କର ଅତି ପ୍ରିୟ ଗୋଟେ ବେଲ ଗଛ ପାଖରେ ଲଗାନ୍ତୁ। ଠିକ୍ ଅଛି। ତାପରେ ଲଗାଇ ସାରିଲା ପରେ ଛୋଟ ଚାରା ଲଗାଇଦେବେ। ଲଗାଇ ଦେଲା ପରେ ବ୍ରହ୍ମ ମୁହୂର୍ତ୍ତରୁ ଉଠିବେ। ଠିକ୍ ଅଛି। ବ୍ରହ୍ମ ମୁହୂର୍ତ୍ତ ମାନେ ଆପଣ ଜାଣିଥିବେ, 4ରୁ କିମ୍ବା 3, 3:30ରୁ ଉଠିବେ, 5ଟା 6ଟା ପର୍ଯ୍ୟନ୍ତ। ଠିକ୍ ଅଛି। ବ୍ରହ୍ମ ମୁହୂର୍ତ୍ତରୁ ଉଠି ଗୋଟେ ଲୋଟା ଜଳ ନେବେ। ଠିକ୍ ଅଛି। ସେଥିରେ ମିଶାଇବେ ହଳଦୀ, କ୍ଷୀର, ଘିଅ। ଏଇ ତିନିଟା ଜିନିଷ ସେ ଲୋଟାରେ ପାଣିରେ ମିଶାଇବେ। ମିଶାଇ କରି କରି ରୁଦ୍ରାକ୍ଷ ଗଛ ମୂଳରେ ପାଣି, ସେଇ ଜଳଟାକୁ ଦେବେ। ସେଇ ଜଳଟା ରୁଦ୍ରାକ୍ଷ ଗଛ ମୂଳରେ ଢାଳିବେ, ପ୍ଲସ୍ ବେଲ ଗଛ ମୂଳରେ ଢାଳିବେ। ଠିକ୍ ଅଛି। ଦୁଇଟା ଗଛ ମୂଳରେ ଢାଳି ଧୂପ ଦୀପ ଲଗେଇକି ତାକୁ ପୂଜା କରନ୍ତୁ ଏବଂ ତାରି ମୂଳରୁ, ସେ ଯେଉଁ ଗଛ ଦୁଇଟା ଲଗେଇଛନ୍ତି, ତାରି ମୂଳରୁ କିଛି ମାଟି ଆଣିବେ। ମାଟି ଆଣି ଯେଉଁ ରୋଗୀ, ମାନେ ଯିଏକି ଯଦି କ୍ୟାନ୍ସର ରୋଗୀ ପୁରା ବିଛଣାରେ ପଡ଼ିଛନ୍ତି, ନିଜେ ସେ ଉପାୟ କରିପାରିବେ ନାହିଁ, ତାହେଲେ ଯିଏ ତାଙ୍କର ଘର ଲୋକ କରୁଛନ୍ତି ଏଇ ଉପାୟଟି, ତ ସିଏ କରିକି ତାରି ମୂଳରୁ ଟିକେ ମାଟି ଆଣିବେ। ମାଟି ଆଣିକି ଯିଏ କ୍ୟାନ୍ସର ଯାହାକୁ ହେଇଛି, ତା ମଥାରେ, ଏଇ ଜାଗାରେ, ମାନେ କପାଳରେ କପାଳରେ ସେ ମାଟିଟା ଲଗାଇବା ଷ୍ଟାର୍ଟ କରନ୍ତୁ। ଠିକ୍ ଅଛି। ଡେଲି ଲଗାଇବେ ଆଉ ଡେଲି ଏ ଉପାୟଟା କରିବେ। ଲଗାଇବା ଷ୍ଟାର୍ଟ କରିବେ ଆଉ ଯେଉଁ ପାଣି ଆପଣ ଦେଉଥିବେ ସେଇଠି ସେ ଗଛ ମୂଳରେ ନେଇକି, ସେ ଗଛ ମୂଳରୁ ଲୋଟାରେ ନିହାତି ସେ ପାଣିରୁ ଟିକେ ବଞ୍ଚି ଯାଇଥିବ। ଠିକ୍ ଅଛି। ସେ ବଞ୍ଚି ଯାଇଥିବ, ସେଇ ପାଣି ଠୁପେ ଆଣିକି ତାଙ୍କ ପାଟିରେ ଦେବେ ଏମିତି। ହେଲା। ଡେଲି ଡେଲି ଏମିତି କରନ୍ତୁ। ଯଦି ଫାର୍ଷ୍ଟ ଷ୍ଟେଜ୍ରେ କ୍ୟାନ୍ସର ଥାଏ, ନିହାତି ଭାବରେ ଭଲ ହେଇଯିବ, ଭଗବାନ ନିହାତି ଦୟା କରିବେ। ଯଦି ବି ଲାଷ୍ଟ ଷ୍ଟେଜ୍ରେ କ୍ୟାନ୍ସର ରୋଗୀ ଥାଆନ୍ତି, ତାହେଲେ ଏ ଉପାୟ କରନ୍ତୁ। ନିହାତି ଭାବରେ ତାଙ୍କର କଷ୍ଟ ଯନ୍ତ୍ରଣାରୁ କିଛିଟା ଉପଶମ ନିହାତି ମିଳିବ। ଦେଖନ୍ତୁ, ଉପାୟ କରିକି ଦେଖନ୍ତୁ, ନିହାତି ଭାବେ ଉପକାର ଆପଣମାନଙ୍କୁ ନିହାତି ଭାବରେ ମିଳିବ। ଯଦି ମୋର ଭିଡ଼ିଓ ଆଉ ମୋ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିଦେବେ। ନମସ୍କାର, ଜୟ ଜଗନ୍ନାଥ।